ହାଏ ମାଇ ଫେସବୁକ୍ ଫ୍ରେଣ୍ଡ। ଆଜି ଗୋଟେ ମୁଁ ଭଲ ଟପିକ୍ ଗୋଟେ ଆଲୋଚନା କରିବି, ମାନେ ବହୁତ ଭଲ ଟପିକ୍, ଯେଉଁଟାକି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଜିକାଲି ଗାର୍ଡ଼ିଆନ୍ ପିଲାଙ୍କ ଉପରେ ବ୍ଲାଇଣ୍ଡଲି ମାନେ ମନି ଇନଭେଷ୍ଟ କରୁଛନ୍ତି, ଯେଉଁଟାକି ଗୋଟେ ଗୋଟେ ସ୍କୁଲ୍ ଅଛି, ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ୍, ସେଇ ମଡ଼େଲର ସ୍କୁଲ୍ ଗୋଟେ ଗୋଟେ ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ତୃତୀୟ ଶ୍ରେଣୀ ଛୁଆମାନଙ୍କୁ ଇୟରଲି 4.5 ଲକ୍ଷ, 4 ଲକ୍ଷ ପ୍ୟାକେଜ୍ ନେଉଛନ୍ତି, ଯେଉଁଥିରେ କି ମାନେ ଛୁଆଙ୍କର ମାନେ ବ୍ରାଇଟ୍ ଫ୍ୟୁଚର୍ ବନେଇବା ପାଇଁ। ଯଦି ହିସାବ କରାଯାଏ, ଗୋଟେ ଛୁଆ ପ୍ରତି 4 ଲକ୍ଷ, 5 ଲକ୍ଷ ଖର୍ଚ୍ଚ କରାହେଉଛି, ତାହେଲେ ସେ 10 ବର୍ଷ ପଢ଼ିବ, ମାନେ 10 40 ଲକ୍ଷ। +2 ସେଠି ପଢ଼ିବ 2 ବର୍ଷ। +2 ପରେ ସେ ଧର ମେଡ଼ିକାଲ କୋଚିଂ ନେବ କି ଆଇଆଇଟି ପାଇଁ କୋଚିଂ ନେବ କି ସେ ମେଡ଼ିକାଲ ଯେଉଁଟା ନିଟ୍ ପାଇଁ କୋଚିଂ ନେବ, ଏମିତି ହିସାବ କରିବାକୁ ଗଲେ ଗୋଟେ ପିଲା ପ୍ରତି ଗୋଟେ ଗାର୍ଡ଼ିଆନ୍ ପ୍ରାୟତଃ 60-70 ଲକ୍ଷ ପାଖାପାଖି ଖର୍ଚ୍ଚ କରୁଛି। ସେଇ ହିସାବରେ ହିସାବ କରିଗଲେ ଗୋଟେ ମଧ୍ୟବିତ୍ତ ପରିବାର ଗୋଟେ ପିଲା ପ୍ରତି ମିନିମମ୍ 25-30 ଲକ୍ଷ ଖର୍ଚ୍ଚ କରିବ। 25-30 ଲକ୍ଷ ଏପଟେ ରହିଲା, 60-70 ଲକ୍ଷ ଖର୍ଚ୍ଚ। ଗୋଟେ ପିଲାଟେ ପଢ଼ିଲା ଭିତରେ ସେ ଯେଉଁ ଗୋଟେ ଯେଉଁ ଝିଅନ ଚକ୍ରରେ ପଡ଼ିଯାଉଛି କି ଲଭ୍ ଚକ୍ରରେ ପଡ଼ିଯାଉଛି, ଏ ଏତେ ଟଙ୍କା ଫ୍ୟାମିଲି ଇନଭେଷ୍ଟ କଲା ପରେ ସେ ବ୍ଲାଇଣ୍ଡଲି କିଛି ବୁଝୁନି ଯେ ସେ ଭାବୁଛି ଯେ ସେ ଝିଅ ତା ପାଇଁ ସବୁ କିଛି ଭାବିକି ଫ୍ରଷ୍ଟ୍ରେସନ୍ ହେଇକି ଝିଅ ଯେତେବେଳେ ତାକୁ ଛାଡ଼ିକି ପଳାଉଛି, ପିଲା ସେତେବେଳେ ସୁଇସାଇଡ଼୍ କରିଦେଉଛି। ଏଇଠି କଥା ପଡ଼ୁଛି ଯେ ପିଲାର ତ କିଛି ହେବନି, ତ ଯେଉଁ ଗାର୍ଡ଼ିଆନ୍ ବ୍ଲାଇଣ୍ଡଲି ଇନଭେଷ୍ଟ କରୁଛନ୍ତି ଗୋଟେ ପିଲା ପ୍ରତି, ତ ଗାର୍ଡ଼ିଆନ୍ର ପରିସ୍ଥିତି କ'ଣ ହେବ? ତେଣୁକରି ଏଠୁ ବେଟର୍ ସଲ୍ୟୁସନ୍, ଯଦି ତୁମେ ଏଇଭଳିଆ ପରିସ୍ଥିତିରେ ପଡ଼ିଛ, ଟୋଟାଲ୍ ତୁମ ସାଙ୍ଗସାଥି ସହିତ କାହା ସହିତ ସେୟାର କରିବନି ଏ କଥା। ଏ କଥା ସାଙ୍ଗସାଥି ସହିତ ସେୟାର କଲେ ତୁମ ପରିସ୍ଥିତିଟା ଜଟିଳ ହେଇଯାଏ। ଏଇ କଥା ସେୟାର କରିବ ଓନ୍ଲି କେବଳ ବାପା ମା ପାଖରେ। ବାପା ମାନେ the best master. Any ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ବାପା ମା ହେଉଛନ୍ତି the best master. ତେଣୁକରି ତୁମେ ବାପା ମା ସହିତ ସେୟାର କର, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ସାଙ୍ଗ ଭାବୁଛ, ଯେଉଁ ସାଙ୍ଗ ମାନେ ତୁମ ପାଇଁ ପଜିଟିଭ୍ ବୋଲି ଭାବୁଛ, ତ ସେଇ ସାଙ୍ଗକୁ ସେୟାର କର। ତ ଆଜିକା ଡେଟ୍ରେ ତ ମୁଁ କହିବି, ଯେମିତି ଗୋଟେ ଝିଅ ମାନେ ତୁମ ପାଇଁ ଭାବୁଛ ଯେ ଫିଟ୍ ହେବା ପାଇଁ ଗୋଟେ ଝିଅ, ତିନି ଚାରିଟା ଝିଅ ତୁମେ ଚୁଜ୍ କରୁଛ ଯେ ମାନେ କେଉଁ ଝିଅଟାକୁ ମୁଁ ମ୍ୟାରେଜ୍ କରିବି, ତୁମେ ଭାବୁଛ ପରଫେକ୍ଟ ଯେଉଁଟା ତୁମ ପାଇଁ ସୁଇଟେବୁଲ୍ ହେଉଛି କି ଫ୍ୟାମିଲି ସୁଇଟେବୁଲ୍ ଭାବୁଛନ୍ତି ମୋ ପୁଅ ପାଇଁ ହେବ, ସେଇ ଝିଅଟାକୁ ମ୍ୟାରେଜ୍ କରୁଛନ୍ତି। ସେଇଭଳିଆ ତୁମେ ଗୋଟେ ସାଙ୍ଗ ଚୁଜ୍ କରିବା ପାଇଁ ତୁମେ ମିନିମମ୍ ସେଇ ଟାଇପ୍ର ପରୀକ୍ଷା ନିଅ, ଯେଉଁ ସାଙ୍ଗ ତୁମ ପାଇଁ ମାନେ ପଜିଟିଭ୍ ହେବ। ମାନେ ମୁଁ ଗୋଟେ ସାଙ୍ଗ ସହିତ 30 ବର୍ଷ ସାଙ୍ଗ ହେଇଥିଲି, ମୁଁ ଜାଣିନଥିଲି ତାର ଗୋଟେ ଖରାପ ମାନେ ନେଚର୍ ଥିଲା ବୋଲି। ମାନେ ନରମାୟା ନାରାୟଣ ଅଗୋଚର, ତୁମେ କଦାପି ଜାଣିପାରିବନି ଯେ କାହା ମନରେ କ'ଣ ଚାଲିଛି। ମାନେ ମୋର ସ୍କୁଲ ମେଟ୍ ସାଙ୍ଗ, ମାନେ ପ୍ରଥମ ଶ୍ରେଣୀରୁ ପଢ଼ୁଥିଲୁ, ମାନେ ଟୁ 30 ବର୍ଷ ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୋର ବହୁତ ଭଲ ବେଷ୍ଟ ଫ୍ରେଣ୍ଡ। 30 ବର୍ଷ ପରେ ମୁଁ ଜାଣିଲି ଯେ ନା, ଇଏ ମୋ ପାଇଁ ସୁଇଟେବୁଲ୍ ନୁହଁ। ସେଇଠୁ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଲି। ତେଣୁକରି ଯେଉଁମାନେ ବି ଏବେ ୟୁଟ୍ୟୁବ୍ ଖୋଲିଦେବ ତ ବହୁତ କମ୍ ବୟସର ପିଲା ଗୋଟେ ଝିଅ ପାଇଁ ଗୋଟେ ସୁଇସାଇଡ଼୍ କରିଦେଉଛନ୍ତି ଏସବୁ। ଏଇଟାକୁ ଏଇଥିପାଇଁ ଜଗତ କୁହାହେଇଛି ଦେ।